ପରେ ତମେ ଆସିଲଣି ଭାଇ ଆଜି ଛୁଟି ବଢି ଯାଇଛି ହଁ କୁଆଡେ ଆଇଛ ଭାଇ? ଗୋଟେ ଛୁଟି କାଟିବାକୁ ଆସିଛି ଛୁଟି କାଟି ଯାଉଛି ଆକ୍ଚୁଆଲି ଛୁଟି ଟିକେ ମୋର ବଢି ଯାଇଛି ଟିକେ ବନି ବହୁତ ବଢି ଯାଇଛି। ଛୁଟି ଟିକେ ଛୁଟେଇ ଦବା ଦୀପୁ ପାଖକୁ ଆସିଛି ଦୀପୁକୁ ସମସ୍ତେ ଜାଣିଥାଉ ଭାଇ ହଁ ଆମ ପଟାମୁଣ୍ଡିରୁ ଫାଷ୍ଟ ଦୀପୁ ଆଜି ମୋ ଛୁଟି ଟିକେ ହାଲକା ହାଲକା ଛୁଟେଇବ ଛୁଟେଇଲା ପରେ ଦେଖାଯିବ ଏବେ ଗୋଟେ ପ୍ରକାର ଆଉ କାଟି ସାରିଲା ପରେ କେମିତି ଲାଗିବ। ହଁ ଠିକ ଅଛି ବୁଝିପାରିଲି ଇଏ ବି ଅଛି ତ ମାଉସର ମୁହଁ ଧୋଇବା ଛୁଆ ଏସବୁ ଆସ ହଉଛି ଘରେ ଯେମିତି ପୁରା ପାର୍ଲର ପରିଷ୍କାର ସକାଳ ହେଲେ ପାଉଁଶର ରାସ୍ତା ବସେଇ ପାର୍ଲର ମାଗଣା ପଇସା ଛୁଟି କାଟିଲା ପରେ ଆପଣମାନେ ଦେଖିପାରୁଥିବେ ଠିକ ଠାକ ଅଛି ଆପଣମାନେ ତ କେବେ ଛୁଟି କାଟି ନଥିବେ ଆପଣମାନେ ତ ଛୁଟି